ନମସ୍କାର। ଆଜି ସେଇ ପୁଣି ଥରେ ସେ ବିଶ୍ୱାସ ଭରସାକୁ ନେଇକି ଆଉ ଗୋଟେ ଛୋଟିଆ କଥାଟି କହିବି। ଗୋଟିଏ ରାଜ୍ୟରେ ଗୋଟେ ରାଜା, ସେ ସବୁବେଳେ ପ୍ରଜାମାନଙ୍କୁ ବହୁତ ଭଲ ପାଉଥିଲେ। ପ୍ରଜାମାନଙ୍କର ଯେମିତି କେତେବେଳେ ବି କିଛି ଅସୁବିଧା ନ ହୁଏ, କେମିତି ସେ ସବୁବେଳେ ସୁଖ ଶାନ୍ତିରେ ରହିବେ, ସେଇ ବାବଦରେ ସେ ସବୁବେଳେ ଚିନ୍ତା କରୁଥିଲେ। ତାଙ୍କର ଅସୁବିଧା କେତେବେଳେ ସେ ଦେଖିବାକୁ ଯେମିତି ନ ପାଆନ୍ତି, ସେ ବାବଦରେ ସବୁବେଳେ ସତର୍କ ଥିଲେ। ଆଉ ସେ ସବୁବେଳେ ତାଙ୍କ ରାଜ୍ୟରେ ସେ ସମସ୍ତଙ୍କୁ କହିଥିଲେ, ଯଦି ମୋ ପ୍ରଜା ଭିତରେ କେହି ଦୋକାନ କରି ଚଳୁଛନ୍ତି, ଯଦି ସେ ଦୋକାନରେ ଯଦି କେଉଁ ଦିନ କାହାର ଜମାରୁ ବେପାର ହୋଇନାହିଁ, ବିକ୍ରି ବଟା ହେଇନାହିଁ, ତାହେଲେ ତାର ସବୁତକ ଜିନିଷ ମୁଁ କିଣି ଆଣିବି, ତାର ପ୍ରାପ୍ୟ ତାକୁ ମୁଁ ଦେଇଦେବି, ଏ ମଧ୍ୟ ଘୋଷଣା କରିଥିଲେ। ଥରେ ଗୋଟେ ପ୍ରଜା କ'ଣ କଲା ନା, ରାଜାଙ୍କୁ ପରୀକ୍ଷା କରିବା ଆଳରେ ତାର ଗୋଟିଏ କଣ୍ଢେଇ ଦୋକାନ ଥିଲା। ସେ କଣ୍ଢେଇ ଦୋକାନରେ ଗୋଟିଏ ଦିନ ଯେତିକି କଣ୍ଢେଇ ସେ କିଣିକି ଆଣିଥିଲା, ସେ କଣ୍ଢେଇର ନାମ ଅଲକ୍ଷିଣୀ କଣ୍ଢେଇ ବୋଲି ପ୍ରଚାର କରି ବିକିବାକୁ ଚେଷ୍ଟା କଲା। ଏହି ଅଲକ୍ଷିଣୀ କଣ୍ଢେଇକି ଯିଏ ନେବ, ତା ଘରୁ ମା ଲକ୍ଷ୍ମୀ ବାହାରିକି ପଳେଇ ଯିବେ, ଏହା ଡିକ୍ଲେୟାର କରି ସେ ଅଲକ୍ଷିଣୀ କଣ୍ଢେଇକୁ ବିକ୍ରି କରିବାକୁ ଆରମ୍ଭ କଲା, କେବଳ ରାଜାଙ୍କୁ ପରୀକ୍ଷା କରିବା। ଆଉ ସେଦିନ ସେ କଣ୍ଢେଇକୁ କେହି ନେଲେ ନାହିଁ। ପରିଶେଷରେ ତାର ସବୁ କଣ୍ଢେଇ ତକ ରହିଲା। ରାଜାଙ୍କ ପାଖକୁ ଏ କଥା କଲେ। ରାଜା କ'ଣ କଲେ ନା, କଥା ତ ଦେଇ ସାରିଛନ୍ତି, କଣ୍ଢେଇ ନ ଆଣିଲେ ଲୋକଙ୍କ ପାଖରେ, ଜନତାଙ୍କ ପାଖରେ, ତାଙ୍କ ପ୍ରଜାମାନଙ୍କ ପାଖରେ ନିଜକୁ ସେ ଛୋଟ ବୋଲି ଗଣନା ହେଇଯିବ। ସେ ସେଇ ଦୋକାନୀ ଠାରୁ, ସେ ପ୍ରଜାଠୁ ସବୁତକ କଣ୍ଢେଇ ନେଇ ଆସିଲେ। ବହୁତ ଚିନ୍ତା କରି ନେଇ ଆସିଲେ। ତାଙ୍କର ଯେହେତୁ ଭରସା ବିଶ୍ୱାସ ପ୍ରଜାମାନଙ୍କର ରାଜାଙ୍କ ପ୍ରତି ଅଛି, ନେଇ ଆସିଲେ। ନେଇ ତ ଆସିଲେ, ପ୍ରାପ୍ୟ ବି ଦେଲେ, କିନ୍ତୁ ସେ ରାତି ସାରା ଶୋଇପାରୁନାହାନ୍ତି। ମୁଁ ଯଦି ଏ ଅଲକ୍ଷଣା କଣ୍ଢେଇ ସବୁ କିଣିକି ଆଣିଲି, ତାକୁ ତ ଖୁସି କରିଦେଲି, ଦୋକାନୀକୁ ତ ଖୁସି କରିଦେଲି, ମୋ ପ୍ରଜା ତ ଖୁସି ହେଲା, କିନ୍ତୁ ମୋ ଘରୁ ଯଦି ଲକ୍ଷ୍ମୀ ପଳେଇ ଯାଆନ୍ତି, ତାହେଲେ ମୋର ଅବସ୍ଥା କ'ଣ ହେବ? ଏହି ଚିନ୍ତାଧାରା ଭିତରେ ଥାନ୍ତି। ହଠାତ୍ ରାତିରେ ଶୋଇଥାନ୍ତି, ନିଦ ଆସୁନଥାଏ। ଏହି ଭିତରେ ଗୋଟେ ସୁନ୍ଦର ଝିଅଟି କ'ଣ ହେଲା ନା, ଘରୁ ବାହାରିକି ଯିବାର ସେ ସ୍ୱପ୍ନରେ ଦେଖିଲେ। ତାକୁ ପଚାରିଲେ, ତୋର ନାଁ କ'ଣ? ତାର ନାଁ ସେ କହିଲା, ମୋ ନାଁ ଲକ୍ଷ୍ମୀ। ମୁଁ ଏ ଘର ଛାଡ଼ି ଆଜି ଚାଲି ଯାଉଛି, ଏ ଘରେ ମୁଁ ରହିବିନି। ରାଜା ତାକୁ ଅଟକାଇଲେ ନାହିଁ। ସେ ନିର୍ଦ୍ୱନ୍ଦ୍ୱରେ ସେ ଘରୁ ବାହାରି ଚାଲିଗଲା। ଆଉ କିଛି ସମୟ ଯାଇଛି, ପୁଣି ଆଉ ଗୋଟିଏ ସୁନ୍ଦରୀ ଝିଅ ପୁଣି ବାହାରିବାକୁ ଲାଗିଲେ, ଘର ଛାଡ଼ି ପଳେଇ ଯିବାକୁ ଚାହିଁଲେ। ତାର ନାଁ ପଚାରିଲେ, ସେ ତା ନାଁ କହିଲା, ମୋ ନାଁ ହେଉଛି ସୌନ୍ଦର୍ଯ୍ୟ। ତେଣୁ ରାଜାଙ୍କ ପାଖରେ ଧନ ଲକ୍ଷ୍ମୀ ସିଏ ପଳେଇଗଲା, ଏବେ ସୌନ୍ଦର୍ଯ୍ୟ ଯିବାକୁ ଲାଗିଛି। ତଥାପି ରାଜା ପ୍ରତିବାଦ କଲେ ନାହିଁ, ସିଏ ବି ପଳେଇଗଲା। ଆଉ କିଛି ସମୟ ପରେ ସେମିତି ଆଉ ଗୋଟିଏ ସୁନ୍ଦରୀ ଝିଅଟିଏ ବାହାରିବାକୁ ଲାଗିଲା। ରାଜା ତାକୁ ପଚାରିଥାନ୍ତି, ତମର ନାଁ କ'ଣ? ତମେ ତ ପଳେଇ ଯିବା ପାଇଁ ବାହାରିଛ, ମୁଁ ତ ଅଟକାଇବାକୁ କେବେ ବି ଚେଷ୍ଟା କରିବିନି, କିନ୍ତୁ ଏତିକି ଜାଣିବା ପାଇଁ ଚାହୁଁଛି, ତମର ନାଁ କ'ଣ? ସିଏ ତାର ନାଁଟି କହିଲା, ମୋ ନାଁ ହେଉଛି ଭରସା ବିଶ୍ୱାସ ନାମରେ ମୋ ନାଁଟାକୁ ନାମିତ କରାଯାଇଛି। ମୁଁ ଭରସା ବିଶ୍ୱାସ। ମୁଁ ବାହାରି ଯିବା ପାଇଁ ବର୍ତ୍ତମାନ ଆସିନାହିଁ, ଘରୁ ଯିବା ପାଇଁ ଆସିନାହିଁ। ମୁଁ ସବୁବେଳେ ତମ ପାଖରେ, ତମ ଆତ୍ମା ପାଖରେ, ଆତ୍ମା ସହିତ ଜଡ଼ିତ ହୋଇ ମୁଁ ସବୁବେଳେ ତମ ପାଖରେ ଅଛି। ଆଉ ମୁଁ ଖୁସି ହେଲି, ମୋତେ ଖୁସି ଲାଗିଲା। ଯାହା ହଉ, ଆପଣ ଦେଇଥିବା ପ୍ରଜାକୁ ଆପଣଙ୍କ ବଚନ ଯେଉଁ ଦେଇଥିଲେ, ଆପଣ ରଖିଛନ୍ତି। ଆପଣଙ୍କ ପାଖରୁ ଆପଣଙ୍କର ଲକ୍ଷ୍ମୀ ବାହାରି ଯାଇଛନ୍ତି, ତଥାପି ଆପଣଙ୍କ ମନରେ ତିଳେ ମାତ୍ର ଦୁଃଖ ନାହିଁ। ଆପଣ ବି ତାକୁ ଅଟକାଇବାକୁ ଚେଷ୍ଟା ବି କରିନାହାନ୍ତି। ସୌନ୍ଦର୍ଯ୍ୟ ବି ଆପଣଙ୍କ ପାଖରୁ ଛାଡ଼ି ଚାଲିଯାଇଛି, ତଥାପି ଆପଣ
ପ୍ରତିହତ ହେଇନାହାନ୍ତି, ତାକୁ ଅଟକାଇବାକୁ ଚେଷ୍ଟା କରିନାହାନ୍ତି। ମୁଁ ଆପଣଙ୍କ ଉପରେ ବହୁତ ଖୁସି। ଆଉ ଯେହେତୁ ମୁଁ ଆପଣଙ୍କୁ ଛାଡ଼ି ଯାଉନାହିଁ, ଆପଣଙ୍କ ପାଖରେ ଅଛି ଭରସା ବିଶ୍ୱାସ ନେଇ ମୁଁ ଆପଣଙ୍କ ପାଖରେ ଅଛି। ଆପଣ ପ୍ରଜାମାନଙ୍କ ଉପରେ ଭରସା ବିଶ୍ୱାସ ରଖିଥିଲେ। ମୋର ଯେହେତୁ ଆପଣଙ୍କୁ ଚିହ୍ନିବାରେ ବି କୌଣସି ଭୁଲ ହୋଇନାହିଁ, ମୁଁ ଆପଣଙ୍କୁ ଛାଡ଼ି ଯାଉନାହିଁ। ମୁଁ ଆପଣଙ୍କ ପାଖରୁ ଛାଡ଼ି ଯେହେତୁ ଯାଉନାହିଁ, ସୌନ୍ଦର୍ଯ୍ୟ ଲକ୍ଷ୍ମୀ ନିଶ୍ଚିତ ଆପଣଙ୍କ ପାଖକୁ ଫେରିଆସିବ, ଏଟା ମୁଁ ଆପଣଙ୍କୁ କଥା ଦେଉଛି। ଶେଷରେ ରାଜା ବି ଖୁସି ହେଲେ। ସେ ଦେଇଥିବା କଥା ପ୍ରଜାମାନଙ୍କର ରହିଲା। ମୋର କହିବାର କଥା, ସବୁବେଳେ ଯେଉଁ କଥା ଆମେ କାହାକୁ କେତେବେଳେ ଭରସା ଦେଇଛୁ, କାହା ମନରେ ବିଶ୍ୱାସ ଜନ୍ମେଇଛୁ, ସେ କଥା ପ୍ରତି ସବୁବେଳେ ଧ୍ୟାନ ଦେବା ନିହାତି ଆବଶ୍ୟକ। କେତେବେଳେ କାହା ବିଶ୍ୱାସରେ, କାହା ଭରସାରେ କିଛି ବି ଏପଟ ସେପଟ କରିବା ଜମା ବି ଠିକ୍ ନୁହେଁ ମୋ ଜାଣିବାରେ। ଧନ୍ୟବାଦ ବନ୍ଧୁମାନେ।